ଭାଇଚାରାର ସହର କଟକରେ ଖୁବ୍ ଧୁମ୍ଧାମରେ ପାଳନ ହେଉଛି କାଳୀପୂଜା ଭସାଣି ଉତ୍ସବ। ତେବେ କାଳୀପୂଜା ଭସାଣି ଉତ୍ସବରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଭସାଣି କାର୍ଯ୍ୟକ୍ରମରେ କ୍ରିକେଟର କ୍ରେଜ୍। ଆଜି ବିଶ୍ୱକପ୍ରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯାଉଛି, ଆଉ କଟକରେ ମେଢ଼ ସହ କ୍ରିକେଟର ମଜା ନେଉଛନ୍ତି କଟକିଆ। ଯେହେତୁ ଆଜି ଏଇଟା ଗୋଟେ ଭାରତର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଆଉ ସାହିର ପିଲାମାନେ ଘରେ ନ ରହିକି ମେଢ଼ ସାଙ୍ଗରେ ଆସିବେ, ଆଉ ରାସ୍ତାରେ ବି ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ବି ଦେଖୁଛନ୍ତି, ପୋଲିସ ଭାଇମାନେ ବି ଦେଖୁଛନ୍ତି। ଇଣ୍ଡିଆର ମ୍ୟାଚ୍ଟାକୁ ଫଳାଫଳ କ'ଣଟା ରହୁଛି ସେଇଟା ଦେଖିବା ପାଇଁ ଆମେ ଜାଣିଲୁ। ଯେତେବେଳେ ଇଣ୍ଡିଆ ଖେଳିବା ପାଇଁ ଟସ୍ ଜିତିକି ବ୍ୟାଟିଂ ନେଇଗଲା, ସେତେବେଳେ ଆମେ ଦେଖିଲୁ ଯେ ପିଲାମାନଙ୍କ ଭିତରେ କିଛି କଥାବାର୍ତ୍ତା ହେଉଛନ୍ତି, ଆଜି ମେଢ଼ରେ ଆମେ କମସେ କମ୍ ଇଣ୍ଡିଆ ମ୍ୟାଚ୍ ପରେ ଯିବୁ, କିନ୍ତୁ ସାହି ବୁଲିବା ପାଇଁ ସମୟ ଅଭାବ ଥିବାରୁ ଆମେ ଚିନ୍ତା କଲୁ ନାଇଁ LED ଲଗେଇବୁ। ଭଲ ଅଛି, 300 ଭାରତ ପକ୍ଷରେ ଯିବ। କଟକ ସହରରେ ବାଖରାବାଦ ପୂଜା କମିଟି ସ୍ୱତନ୍ତ୍ର ପରିଚୟର ଆଉ ଏକ ଉଦାହରଣ ସୃଷ୍ଟି କରିଛି। ବାଖରାବାଦ ପୂଜା କମିଟି ପକ୍ଷରୁ ମେଢ଼ରେ ଲଗାଯାଇଛି LED, ଯେଉଁଥିରେ ବିଶ୍ୱକପ୍ର ମଜା ନେଉଛନ୍ତି ଦର୍ଶକ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ TV। ଆପଣ ମାନେ ଖୁସି ତ।